ସାଙ୍ଗମାନେ, ଆଜି ଗୋଟେ ଛୋଟ ଷ୍ଟୋରିଟେ କହୁଛି, ଶୁଣନ୍ତୁ। ଗୋଟେ ଧଳା ଗୋଲାପ ଫୁଲ ସବୁବେଳେ ଫୁଟେ ଆଉ ତା ଉପରେ ଗୋଟେ ଭଅଁର ବସେ। ଆଉ ସେ ଭଅଁର ନା ସେ ଗୋଲାପକୁ ବହୁତ ଭଲ ପାଏ, କିନ୍ତୁ ସେ ଧଳା ଗୋଲାପ କୁହେ, ମୁଁ ତୋତେ କେବେ ଭଲ ପାଇବିନି, ତୁ ମୋତେ ଦେଖିପାରୁନୁ ମୁଁ କେତେ ଧଳା ଆଉ ସୁନ୍ଦର? ହଉ ଠିକ୍ ଅଛି, ଯଦି ଏତେ ମୋତେ ଭଲ ପାଉଛୁ, ଯେଉଁଦିନ ମୁଁ ଧଳାରୁ ନାଲି ହେଇଯିବି, ସେଇଦିନ ତୋ ଭଲ ପାଇବାଟା ବୁଝିପାରିବ ଆଉ ତୋ ପାଖକୁ ଯିବି। ତାପରେ ଭଅଁର ଚିନ୍ତାରେ ପଡ଼ିଗଲା, କହିଲା, ଧଳା ଗୋଲାପକୁ ନାଲି କେମିତି କରିବି? ତାପରେ ସେ କ'ଣ କଲା ଜାଣିଛନ୍ତି? ଯେଉଁ ଗୋଲାପର କଣ୍ଟାରେ ନିଜ ଶରୀରକୁ ଫୋଡ଼ି ହୁଏ ଆଉ ଯାହା ରକ୍ତ ବାହାରେ, ସେ ରକ୍ତର ବୁନ୍ଦାକୁ ନେଇ ସେ ଧଳା ଗୋଲାପ ଉପରେ ପକାଏ। ଧୀରେ ଧୀରେ ଦିନ ଏମିତି ଆସିଲା, ସେ ଧଳା ଗୋଲାପ ତାର ରକ୍ତରେ ହିଁ ନାଲି ଗୋଲାପ ହେଇଗଲା। ଆଉ ସେଇଦିନ ଯେତେବେଳେ ସେ ଗୋଲାପ ବୁଝିପାରିଲା, ନାଇଁ, ଭଅଁର ମୋତେ ସତରେ ଭଲ ପାଉଛି, ଏ ଭଅଁର ପାଖକୁ ହିଁ ମୁଁ ଫେରିଯିବି। କିନ୍ତୁ ସେତେବେଳେ କ'ଣ ହେଇଥିଲା ଜାଣିଛନ୍ତି? ଭଅଁର ଏ ଦୁନିଆରେ ନଥିଲା। ମୋର କହିବାର ମିନିଂ ବୁଝିପାରୁଛନ୍ତି? ବଞ୍ଚି ଥାଉ ଥାଉ ଆମକୁ ଯିଏ ପ୍ରକୃତ ଭଲ ପାଉଛି ଆମେ ବୁଝିପାରୁନୁ, କିନ୍ତୁ ସେ ଦୂରେଇ ଗଲା ପରେ ଆମେ ବୁଝିପାରୁଛୁ। ସେତେବେଳେ ସବୁ